ମ୍ୟାଗି ତ ଆପଣମାନେ ବହୁତ ଖାଇଥିବେ, କିନ୍ତୁ ମ୍ୟାଗିରେ ବନା ହେଇଥିବା କ୍ଷୀରି ଆପଣ କେବେ ଖାଇନଥିବେ। ଏହା ବହୁତ ଟେଷ୍ଟି ଲାଗିବ। ଦେଖିପାରୁଥିବେ କେଡ଼େ ସୁନ୍ଦର ବି ଦେଖାଯାଉଛି। ଚାଲନ୍ତୁ ବନେଇବା ଏବେ ମ୍ୟାଗି କ୍ଷୀରି। ପ୍ରଥମେ ଇଣ୍ଡକ୍ସନ୍ ଅନ୍ କରି ତା ଉପରେ କଡ଼େଇ ରଖିବା। କଢ଼େଇ ଗରମ ହେବା ପରେ ତା ଦେହରେ କିଛି ଦେଶୀ ଘିଅ ଅଳ୍ପ ଦେଇଦେଉଛି। ମୁଁ ଇଣ୍ଡକ୍ସନ୍ରେ ବନାଉଛି, ଆପଣ ଗ୍ୟାସ୍ରେ ବି ବନେଇ ପାରିବେ। ଘିଅ ଏଠି ଗରମ ହୋଇଗଲାଣି। ଏଠି ମୁଁ କିଛି କାଜୁ, କିସମିସ୍ ଓ ପିସ୍ତା ବାଦାମ ଦେଇ ତାକୁ ଟିକେ ଭାଜି ନେବି। ସାଧାରଣତଃ ସମସ୍ତେ ଚାଉଳ କ୍ଷୀରି ହିଁ ଖାଇଥାନ୍ତି। ମ୍ୟାଗିରେ ବି କ୍ଷୀରି ହେଇପାରିବ, ଏଇଟା କେବେ ଆପଣ ଭାବିନଥିବେ। ବର୍ତ୍ତମାନ ଆମର ଇଏ ହେଇଗଲାଣି, ଆକୁ ମୁଁ କାଢ଼ି ଦେଉଛି। ସେଇ ଘିଅରେ ଅଳ୍ପ ଟିକେ ଚିନି ଦେଇଦେଉଛି। ଚିନି ଲାଲ ହେବା ପର୍ଯ୍ୟନ୍ତ ତାକୁ ଗୋଳେଇବା, ନହେଲେ ଚିନି ପୋଡ଼ିଯିବ। ଏବେ 3ଟି ଗୁଜୁରାତି ଓ ଗୋଟିଏ ତେଜପତ୍ର ଦେଇ ତାକୁ ଟିକେ ଭଲ ଭାବରେ ଭାଜି ନେବି। ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଭାଜିବା, ବେଶୀ ବି ଭାଜିବାନି, ପୋଡ଼ିଯିବ। ଏବେ ଆମର ଭଲ ଭାବରେ ଭାଜି ହେଇଗଲାଣି, ଚିନି ବି ଲାଲ ହେଇଗଲାଣି। ଏବେ ଆମେ ଏଠି କ୍ଷୀର ଦେଇଦେବା। ମୁଁ ଏଠି 400 ଏମ୍ ଏଲ୍ କ୍ଷୀର ନେଇଛି। ଆକୁ ପାଖାପାଖି 2 ଜଣ ଖାଇପାରିବେ। କ୍ଷୀର ଦେଇସାରିଲା ପରେ ଭଲ ଭାବରେ ଆକୁ ଗୋଳେଇବା। ଯେପର୍ଯ୍ୟନ୍ତ କ୍ଷୀର ନ ଫୁଟିଛି ସେ ପର୍ଯ୍ୟନ୍ତ ଗୋଳେଇବା, ନହେଲେ କ୍ଷୀର ତଳେ ଲାଗିଯିବ। ଆକୁ କଣ୍ଟିନ୍ୟୁ ମଝିରେ ମଝିରେ ଗୋଳେଇବାକୁ ପଡ଼ିବ। ଏବେ ଆମର କ୍ଷୀର ଗରମ ହେଇଗଲାଣି। ଏବେ ଏଠି ମୁଁ ଚିନି ଦେଇଦେଉଛି। ମୁଁ 4 ଚାମଚ ଚିନି ଦେଇଛି। ମିଠା ହିସାବରେ ଦେଖିକି ଦେବେ। ଲୁଣ ଟିକେ ବେଶୀ ଦେବେନି, ନହେଲେ ଫିକା ଲାଗିବ। ଏବେ ଚିନି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମିଶିଗଲାଣି। ମ୍ୟାଗି ପକାଇବା ପୂର୍ବରୁ ମୁଁ ତାକୁ ଭଲ ଭାବରେ ଭାଙ୍ଗି ଦେଉଛି, ଛୋଟ ଛୋଟ ପିସ୍ ହେଇଯିବ, ଖଣ୍ଡ ଖଣ୍ଡ ହେଇଯିବ, ପକାଇବାକୁ ସୁବିଧା ହେବ। ତା ଭିତରେ ମସଲାଟା କାଢ଼ିଦେବେ। ଏବେ ମୁଁ ଏଠି ଗୋଟେ ପ୍ୟାକେଟ୍ ମ୍ୟାଗି ନେଉଛି, ଆପଣ ଆପଣଙ୍କ ହିସାବରେ ଯଦି ଚାହିଁବେ ବେଶୀ ନେଇପାରିବେ। ତାକୁ ଏବେ ଭଲ ଭାବରେ ଗୋଳେଇବା। ମ୍ୟାଗି ନରମ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗୋଳେଇବା। ବାରମ୍ବାର ଗୋଳେଇବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ବେଶୀ ସମୟ ବି ଲାଗିବନି, କାରଣ ମ୍ୟାଗି ସିଝିବାକୁ ବେଶୀ ସମୟ ଲାଗେନି, ଖୁବ୍ ଶୀଘ୍ର ହେଇଯିବ। ଏଠି 80% ହେଇଗଲାଣି। ମୁଁ ଏଠି ଏବେ ଭାଜିକି ରଖିଥିବା କାଜୁ କିସମିସ୍ ଦେଇଦେଉଛି, ଦେଇ ତାକୁ ଟିକେ ଭଲ ଭାବରେ ମିଶାଇ ଦେଉଛି। ଏବେ ଆମର ଇଏ ପୁରା ରେଡ଼ି ହେଇଗଲାଣି। ମୁଁ ବେଶୀ ପତଳା କରୁନି, ଟିକେ ମୋଟା ରଖୁଛି। ଆକୁ ଆଉ ବେଶୀ ଗୋଳେଇବାନି, ଇଏ ହେଇଗଲାଣି। ଏବେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଉଛି। ଦେଖନ୍ତୁ ଆମର ଇଏ ରେଡ଼ି ହେଇଗଲା ମ୍ୟାଗି କ୍ଷୀରି। ଆପଣ ବି ଆକୁ ବହୁତ ସହଜରେ ବନେଇ ପାରିବେ ଆଉ ବହୁତ ଟେଷ୍ଟି ବି ଲାଗିବ। ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ।